ନବୀନ ଅପରାଜିତା ମୁହାଁମୁହିଁ ନବୀନ ସରକାରର ପୂର୍ଣ୍ଣଚ୍ଛେଦ ପକାଇବେ ଅପରାଜିତା ଷଡ଼ଙ୍ଗୀ। 24 ନିର୍ବାଚନରେ ବିଜେଡିକୁ ଧରାଶାୟୀ କରିବେ ଅପରାଜିତା। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ସାଂସଦ ଥିବା ଅପରାଜିତା ଷଡ଼ଙ୍ଗୀ ଏବେ ବିଜେଡି ସରକାର ଉପରେ ହାଲ୍ଲାବୋଲ କରିଛନ୍ତି। ବାରମ୍ବାର ବିଭିନ୍ନ ପ୍ରସଙ୍ଗ ଉଠାଇ ନବୀନ ସରକାରଙ୍କୁ ଘେରୁଛନ୍ତି ମ୍ୟାଡାମ ଅପରାଜିତା। ସରକାରଙ୍କର ବ୍ୟବସ୍ଥା ଓ ନିଷ୍କ୍ରିୟତା ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ତେବେ ନିକଟରେ ପଦ୍ମକେଶରୀପୁରରେ ଶାନ୍ତି ଫେରାଇ ଆଣିବାକୁ ସାଂସଦ ମ୍ୟାଡାମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। ପଦ୍ମକେଶରୀପୁରରେ ପହଞ୍ଚି ସେଠାରେ ସାଧାରଣ ଲୋକଙ୍କର ଗୁହାରୀ ଶୁଣିବା ସହିତ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। ସେହି ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଆନ୍ଦୋଳନ ହେବାରୁ ପୋଲିସ ଗାଁର ଶତାଧିକ ଲୋକଙ୍କୁ ଉଠାଇ ନେଇଥିଲା। ବାକି ଗାଁରେ ଥିବା ଲୋକ ଏବେ ବି ଭୟଭୀତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳୁଛି। ଗାଁ ପୁରା ଶୂନଶାନରେ ଥିବାବେଳେ ରାତିରେ ଲାଇଟ୍ର ମଧ୍ୟ କୌଣସି ସୁବିଧା ନାହିଁ। ଗାଁର ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚିଠି ଲେଖିଛନ୍ତି ଅପରାଜିତା। ତେବେ ଦେଖିବାକୁ ବାକି ରହିଲା ସାଂସଦଙ୍କ କଥାରେ କେତେଦୂର ମୁଖ୍ୟମନ୍ତ୍ରୀ ଗାଁର ଦୁଃଖ ଦୂର କରିବେ, ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱର ରିପୋର୍ଟ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।